ଜରାର୍ଜୀର୍ଣ୍ଣ ଅବସ୍ଥାରେ ଓଡ଼ିଶାର ପ୍ରଥମ ବୟନଶିଳ୍ପ 1946 ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ ନିର୍ମିତ ହୋଇଥିବା ଚୌଦ୍ୱାର ଓଟିଏମ୍ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ିରହିଛି। ଉକ୍ତ ସମୟରେ ଏହି ବୟନଶିଳ୍ପରୁ ପ୍ରସ୍ତୁତ କପଡ଼ା ସାରା ବିଶ୍ୱରେ ଚାହିଦା ରହିଥିଲା। 1981 ଏହି କମ୍ପାନୀର ଆର୍ଥିକ ମାନ୍ଦାବସ୍ଥା କାରଣରୁ କମ୍ପାନୀକୁ 8 ମାସ ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। ପରେ 1982 ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ କମ୍ପାନୀକୁ ପୁନର୍ବାର ଚଳାଇବା ପାଇଁ ଦାୟିତ୍ୱ ନେଇଥିଲେ, କିନ୍ତୁ ଅନେକ କାରଣବଶତଃ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରୋତ୍ସାହନ ରାଶିକୁ ଅଣ ଉତ୍ପାଦନ କ୍ଷେତ୍ରରେ ବିନିଯୋଗ କରାଯାଇଥିଲା, ଯାହାଫଳରେ 2000 କମ୍ପାନୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ବିଜେଡି ସରକାର ଯିଏ 20 ବର୍ଷ ଶାସନ ଭାର ଗ୍ରହଣ କରି ମଧ୍ୟ ଚୌଦ୍ୱାରକୁ ବହୁତ ନେତୃମଣ୍ଡଳୀ ଏଠି ପ୍ରତିଶ୍ରୁତି ଦେଇ ମଧ୍ୟ କିଛି କରିନାହାନ୍ତି, ଯାହାଦ୍ୱାରା କି ଚୌଦ୍ୱାର ଲୋକମାନଙ୍କର ମାନଦଣ୍ଡ ଏତେ ଦୁର୍ବଳ, ବର୍ତ୍ତମାନ ଦିନ ମଜୁରିଆ ସାଜିଛନ୍ତି ଏବଂ ଖାଇବାକୁ ବି ଠିକ୍ ଦୁଇ ମୁଠା ପାଇପାରୁନାହାନ୍ତି। ଆଜ୍ଞା, ଆଜିକି 20 ବର୍ଷ ହେଲା ଫ୍ୟାକ୍ଟରୀ ହେଲା ବନ୍ଦ ହେଇକି ରହିଛି, ଏପର୍ଯ୍ୟନ୍ତ ଆମର କୌଣସି ପଇସାପତ୍ର ଦେଉନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀ ଆସି ବିଭିନ୍ନ ସଭା ସମିତି କରି କହୁଛନ୍ତି ହଁ ଖୁବ୍ ଶୀଘ୍ର ଚାଲୁ ହେବ, ଆଉ କିଛି ସମସ୍ୟା ସମାଧାନ ହେବ, କିନ୍ତୁ ଏଇରକମ ବାରମ୍ବାର କହିବା ସତ୍ତ୍ୱେ କିଛି ହେଉନି। କମ୍ପାନୀ ବନ୍ଦ ହେବାର 20 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇନାହିଁ। ଶ୍ରମିକମାନଙ୍କ ବକେୟା ପ୍ରାପ୍ୟ ଓ କମ୍ପାନୀକୁ କାର୍ଯ୍ୟକ୍ଷମ କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଅନେକ ଦିନ ଧରି ଶ୍ରମିକମାନେ ବକେୟା ପାଉଣା ପାଇବା ପାଇଁ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ଅନ୍ୟପକ୍ଷରେ ଓଟିଏ ମାମଲା ଅଦାଲତରେ ଥିବାରୁ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ସରକାର କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଓଟିଏ ମାମଲା ଅଦାଲତରେ ରହିଥିବା ବେଳେ ଶ୍ରମିକଙ୍କୁ VRS ଦିଆଗଲା କିପରି? ଏହାରି ଭିତରେ ସମ୍ପୂର୍ଣ୍ଣ କମ୍ପାନୀ ଏକ ଭୂତ ଘରରେ ପରିଣତ ହୋଇଛି। 19 ବର୍ଷ 20 ବର୍ଷ ବନ୍ଦ ହେବା ପରେ ଏ ଶ୍ରମିକମାନଙ୍କର ଯେତିକି ପାଉଣା ବାକିଆ ପାଇବା କଥା ତାହା ପାଇପାରିଲେନି। ଓଟିଏମ୍କୁ ରିଭାଇଭ୍ କରାଗଲାନି, ବା ଓଟିଏମ୍ ଯଦି ନ ଚାଲିପାରିଲା ତା ସ୍ଥାନରେ ତା'ର ବିକଳ୍ପ ସ୍ୱରୂପ ଆଉ କିଛି ସଂସ୍ଥା ଶିଳ୍ପ ସଂସ୍ଥା ମଧ୍ୟ ଖୋଲାଯାଇପାରିଥାନ୍ତା, ଯେଉଁଟାକି ସରକାରଙ୍କର ଅନାଗ୍ରହତାର ଏଇଟା ଗୋଟେ ସୂଚନା। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଯେ ଦୀର୍ଘ 20 ବର୍ଷ ଅବଧି ଭିତରେ ସରକାର ଆ ପ୍ରତି ଯେତିକି ଦୃଷ୍ଟି ଦେଇନାହାନ୍ତି ଆ ପରବର୍ତ୍ତୀ ପର୍ଯ୍ୟାୟରେ ସେତିକି ଦୃଷ୍ଟି ଦେଲେ ହୁଏତ ଏ ଅଞ୍ଚଳର ଆର୍ଥିକ ସମସ୍ୟା ଲାଘବ ହେବ। ଓଟିଏମ୍ ବନ୍ଦ ପଡ଼ିଛି, ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଆଇନଗତ ଦୃଷ୍ଟିରୁ ଯେହେତୁ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି, ଯାହା ଜାଣିବାକୁ ପାଉଛୁ ସରକାର ଚେଷ୍ଟା କରୁଛନ୍ତି, ଆଉ ବିଭିନ୍ନ ସଭା ସମିତିରେ ମୁଁ ବ୍ୟକ୍ତିଗତ ଭାବେ ଓଟିଏମ୍ ବଲାରପୁର ସମ୍ବନ୍ଧରେ ସଭା ସମିତିରେ ସରକାରକୁ ଅନୁରୋଧ କରି ଆସିଛି। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଏହି ସ୍ଥାନରେ ନୂତନ ଶିଳ୍ପ ପ୍ରତିଷ୍ଠା କରୁଛନ୍ତି ଓ ଶ୍ରମିକଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରୁଛନ୍ତି। ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।